ରାସନ କାର୍ଡ଼ରେ ଏବେ କଟାକଟି ଜୋରସୋରରେ ଆରମ୍ଭ ହୋଇଯାଇଛି। ଯଦି ଆପଣ ବି ସେଇ କ୍ରାଇଟେରିଆ ଭିତରେ ଆସୁଛନ୍ତି ତାହେଲେ ଆପଣଙ୍କର ବି କଟିଯାଇପାରେ ରାସନ କାର୍ଡ଼। କ୍ୟାବିନେଟ୍ର ନିଷ୍ପତ୍ତି, ଯେଉଁମାନେ ରାସନ ପାଇଁ ଯୋଗ୍ୟ ନୁହନ୍ତି ସେମାନଙ୍କର ରାସନ କାର୍ଡ଼ କଟାଯିବ। ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯେଉଁମାନେ ପ୍ରକୃତରେ ହିତାଧିକାରୀ ନୁହନ୍ତି ସେମାନଙ୍କର ରାସନ କାର୍ଡ଼ କଟିଯିବ ଏବଂ ଏହା ପାଇଁ ଚେକିଂ ଆରମ୍ଭ ହୋଇଗଲାଣି। ଏପର୍ଯ୍ୟନ୍ତ ପ୍ରାୟ 25 ଲକ୍ଷ ଲୋକଙ୍କର ରାସନ କାର୍ଡ଼ କଟିଯିବ ବୋଲି ଲିଷ୍ଟ ଆସିଗଲାଣି। ସେଥିରେ ଆପଣଙ୍କ ଲିଷ୍ଟ ନାହିଁ ତ? ଯଦି ଆପଣଙ୍କ ନାମ ଏହି ଲିଷ୍ଟରେ ଥାଏ ତାହେଲେ ଆପଣଙ୍କର ବି ରାସନ କାର୍ଡ଼ କଟିଯିବ। ସୋ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହାର ରାସନ କାର୍ଡ଼ କଟାଯିବ ଓ କେଉଁମାନଙ୍କର ରାସନ କାର୍ଡ଼ ରହିବ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, PSP ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସରକାର ନିଷ୍ପତ୍ତି ନେଇଛନ୍ତି ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦିଆଯାଇ ନୂଆ ହିତାଧିକାରୀମାନଙ୍କୁ ସାମିଲ କରାଯିବ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କର ରାସନ କାର୍ଡ଼ କଟାଯାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ। କେଉଁମାନେ କଟିବେ? ପ୍ରଥମତଃ ଯେଉଁ ରାସନ ହିତାଧିକାରୀ ମରିଯାଇଛନ୍ତି ଓ ତାଙ୍କ ନାମରେ ଏପର୍ଯ୍ୟନ୍ତ ରାସନ ଆସୁଛି ସେମାନଙ୍କର ନାଁ ପ୍ରଥମେ କଟାଯିବ। ତାପରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଯଥା ସରକାରୀ ଚାକିରିଆ, ଧନୀ ଲୋକ, ବଡ଼ ବଡ଼ ବେପାରୀ ଓ ଯେଉଁମାନଙ୍କୁ ରାସନ କାର୍ଡ଼ ଗାଇଡ଼ଲାଇନ୍ସ ଉଲ୍ଲଂଘନ କରାଯାଇ ଦିଆଯାଇଛି ବା ରାଜନୈତିକ ଦଳର ଚାପରେ ସେମାନେ ରାସନ ପାଉଛନ୍ତି ସେସବୁ ବାତିଲ କରାଯିବ। ଯଦି ଏହା ହୁଏ ତାହେଲେ ଭଲ ହେବ ନା ଖରାପ ହେବ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏକର୍ଡ଼ିଂ ଟୁ ମି ରାସନ କାର୍ଡ଼ ଗାଇଡ଼ଲାଇନ୍ ହିସାବରେ ରାସନ କାର୍ଡ଼ଗୁଡ଼ିକ ମିଳିବା ଆବଶ୍ୟକ। ଯଦି ରାସନ କାର୍ଡ଼ ଗାଇଡ଼ଲାଇନ୍ସଟି କଠୋର ଅଛି ତାହେଲେ ଏହାକୁ ସଂଶୋଧନ କରାଯାଉ ଏବଂ ପ୍ରକୃତରେ ସେହି ଗାଇଡ଼ଲାଇନ୍କୁ ଫଲୋ କରି ସମସ୍ତଙ୍କୁ ବା ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେବେ ସେଇମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯାଉ। ସୋ ଏଥର ଦେଖିବାର ଅଛି ଦର୍ଶକ ବନ୍ଧୁ, ରାସନ କାର୍ଡ଼ ଗାଇଡ଼ଲାଇନ୍ ବା ନିର୍ଦ୍ଦେଶାବଳୀକୁ ଫଲୋ କରାଯିବ ନା ପୁଣି ଏଥିରେ କରପ୍ସନ୍ ପଶିବ ଏବଂ ପ୍ରକୃତରେ ଯେଉଁମାନେ ରାସନ କାର୍ଡ଼ ପାଇବା କଥା ସେମାନେ ପାଇବେ ନା ପୂର୍ବ ସରକାରଙ୍କ ଅମଳରେ ଯାହା ଚାଲିଥିଲା ସେହିଭଳି ଚାଲିବ? ଉତ୍ତର ଆପଣମାନଙ୍କର ଓ ପ୍ରଶାସନ ମଧ୍ୟ ଏ ନେଇ ସଚେତନ ହେବା ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କ ସୁଚିହ୍ନିତ ମତାମତ ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ୍, ବନ୍ଦେ ଉତ୍କଳ ଜନନୀ।